ମାନେ ଜଣେ ମହାନ ବ୍ୟକ୍ତି ହେଉଛନ୍ତି ସାର୍ ସିଭି ରମନ, ଚନ୍ଦ୍ରଶେଖର ଭେଙ୍କଟ ରମନ। ସେ ଥରେ ଯାଉଥିଲେ ଗୋଟେ ସିପ୍ରେ ଯାଉଥିଲେ, ସମୁଦ୍ରରେ ସିପ୍ରେ ଯାଉଥିଲେ। ସେତେବେଳେ ତାଙ୍କର ମାଇଣ୍ଡରେ ଥରେ କୋଶ୍ଚିନ୍ ଆସିଥିଲା କି ସମୁଦ୍ରର ପାଣିଟା ବ୍ଲୁ କାହିଁ ଦିଶୁଛି। ଆଉ ତାଙ୍କର ଗୋଟେ କୋଶ୍ଚିନ୍ ତାଙ୍କୁ ବାର ବାର ଏଡ଼େଜ୍ ହେଉଥିଲା। ସେଥିପାଇଁ ସେ ବିଭିନ୍ନ ରିସର୍ଚ୍ଚ କଲେ କି କାହାତି କାଛି ବ୍ଲୁ। ଆଉ ଶେଷରେ 1928 ଗୋଟେ ଥିଓରି ପବ୍ଲିଶ୍ କଲେ, ଯେଉଁଟାକି ଆମେ ରମନ ଇଫେକ୍ଟ ବୋଲି ଜାଣୁଛୁ ସମସ୍ତେ। ଆଉ ସେଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା ଆମର ଏସିଆରେ ଆଉ ଫିଜିକ୍ସ ସେକ୍ଟରରେ। ଆଉ ସେ ରମନ ଇଫେକ୍ଟ ବିଷୟରେ ଆମେ ସମସ୍ତେ ସ୍କୁଲ ବେଳେ ପଢ଼ିଛୁ। ରମନ ଇଫେକ୍ଟ କାଣ ଥିଲା କି ଗୋଟେ ଅବଜେକ୍ଟଟା ଗୋଟେ ରେଡ଼ କାହିଁକି ଦିଶୁଛି। ବର୍ତ୍ତମାନ ଯଦି ଆମର ସାମ୍ନାରେ ଥିବା ବେଲୁନ୍ ଦେଖମା, ବେଲୁନ୍ଟା ରେଡ଼ କାହିଁକି ଦିଶୁଛି। ସେ ସନ୍ଲାଇଟ୍ର ସବୁ ଲାଇଟ୍କେ ଅବଜର୍ଭ କରୁଛି କିନ୍ତୁ ରେଡ଼ ଲାଇଟ୍କେ କମେଇ ପାରୁଛି। ତ ଏଇସବୁ ଏଇ ଯେନ୍ ଥିଓରିଟା ସେ ବାହାର କରିଥିଲେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ଆଉ ସେସବୁ ଜିନିଷକୁ ନେଇକରି ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କାଣ କରିଥିଲେ, 28 ଫେବୃଆରୀକେ ସାଇନ୍ସ ଡେ, ନ୍ୟାସନାଲ ସାଇନ୍ସ ଡେ ପାଳନ ହେବା ବୋଲିକରି ପ୍ରସ୍ତାବ ରଖିଥିଲେ। ଆଉ ସେଇ ଜିନିଷକୁ ନେଇକରି ଆମେ ନ୍ୟାସନାଲ ସାଇନ୍ସ ଡେ ପାଳନ କରୁଛୁ। ଆମର ଆଜି ଥିମ୍ ହେଉଛି ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ଫର୍ ଡିଜିଟାଲ ଭାରତ। ତ ପିଲାମାନେ ଆମେ ଅଲରେଡ଼ି ଜାଣିଛୁ ଆମର ପ୍ରାଇମ୍ ମିନିଷ୍ଟର ମୋଦି ସେମାନେ କାଣ କରିଛନ୍, ଆତ୍ମନିର୍ଭର ଭାରତ ବିଷୟରେ ଅଲରେଡ଼ି ଆମକୁ କହିଛନ୍। ଆତ୍ମନିର୍ଭର ଭାରତ ଆମର ଆମର ଇଣ୍ଡିଆରେ ଲାଗୁ ହେଇଛେ ଆଉ ଚାଲୁଛେ ବି। ଆଉ ସେନେ ଆମର ଭୂମିକା କାଣ, ଆମର ସାଇନ୍ସର ଭୂମିକା କାଣ, ଆମର ସାଇନ୍ସ କେତେ ଦୂର ଆମକେ ଆମର ଆତ୍ମନିର୍ଭର ଭାରତରେ କି ଷ୍ଟେପ୍ରେ ଅଛେ, ସେ ଜିନିଷକେ ଦେଖବାର ଅଛି। ଆମେ ଆମର ଥିମ୍ଟା ରଖାଯାଇଛି ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ଫର୍ ବିକଶିତ ଭାରତ। ତ ପିଲାମାନେ ଆମର ସେ ଟେକ୍ନୋଲୋଜିରେ ଆମର ସାଇନ୍ସର ଅବଦାନ କେମିତି କେମିତି ଜାଗାରେ ଅଛେ, ପ୍ରଥମେ ଦେଖମା ଆମେ ଏରୋନଟିକାଲ ସେକ୍ଟରରେ। ସମସ୍ତେ ଜାଣିଛ INS ବିକ୍ରାନ୍ତର କଥା ଶୁଣିଛ ସମସ୍ତେ। ତ INS ବିକ୍ରାନ୍ତ ଆମର ଗୋଟେ ସେ ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ବିଷୟରେ ଆସି। ଆଉ ରହିଲା ଇଲେକ୍ଟ୍ରୋନିକ୍ ଟେକ୍ନୋଲୋଜିରେ ଆମେ ସମସ୍ତେ ଜାଣିଛେ ଆକାଶ ମିସାଇଲ ଆଉ ତେଜସ୍ ଫାଇଟର ଜେଟ୍, ବ୍ରହ୍ମୋସ୍ ମିସାଇଲ ଯେନ୍ଟାକି ବର୍ତ୍ତମାନ ପାକିସ୍ତାନକେ ହିଟ୍ କରିଦେଇଥିଲା, ପାକିସ୍ତାନ 16 ଦିନ ପାଇଥିଲା। ଆଉ ରହିଲା ଆମର ସ୍ପେସ୍ ଟେକ୍ନୋଲୋଜି ଯେନ୍ଟାକି ନାସା ବି ଶିଖୁଛେ, ଆମର ଶିଖୁଛେ କି କମ୍ ଖର୍ଚ୍ଚରେ ଆମେ ଏତିକି ବହୁତ ବଢ଼ିଆ ଟେକ୍ନୋଲୋଜି କେନ୍ତା ଡେଭଲପ୍ କରୁଛୁ। ତ ପିଲାମାନେ ମୋର କହିବାର ମତଲବ କି ଆମ ପୂର୍ବଜମାନେ ଆମକେ ବହୁତ ଜିନିଷ ଦେଇକରି ଯାଇଛନ୍, ସାଇନ୍ସ ବିଷୟରେ ଆମକେ ବହୁତ ଜିନିଷ ଶିଖେଇଛନ୍। କିନ୍ତୁ ବର୍ତ୍ତମାନ ଆମେ କାଣା କରମା, ଆମମାନେ କେନ୍ କ୍ୱେଶ୍ଚିନ୍ ଏରାଇଜ୍ ହେବା, ଆମେ କେନ୍ ଉପରେ ରିସର୍ଚ୍ଚ କରମା, ଆଉ ଆମେ ଆମର ସାଇନ୍ସକେ କେତେ ଦୂର ଆଗକେ ନେଇକରି ଯିବା, ସେଇଟା ଆମର ସାଇନ୍ସ ଡେର ମହତ୍ତ୍ୱ ହେବା କଥା। ଧନ୍ୟବାଦ।